ଆପଣଙ୍କ ପରିଚୟ ଦେବେ ଟିକେ। ମୁଁ ରବି ସାହୁ, ଗରିବ ବିକାଶ ଅଞ୍ଚଳ ସଭାପତି। କ'ଣ ଆଜିର ଯେଉଁ ଦାବିପତ୍ର ଦେଲେ ଥାନାରେ କ'ଣ ହେଇଛି? ଦାବିପତ୍ର ଦେବାର କାରଣ ହେଉଛି ଗରିବ ବିକାଶ ଅଞ୍ଚଳ ଗତ ବର୍ଷେ ଉପରେ ହେଲାଣି ସରକାରଙ୍କୁ ଆମର ବିଭିନ୍ନ ପ୍ରକାର ବିଜୁଳି ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅନ୍ୟାନ୍ୟ ପାନୀୟ ଜଳ ସମସ୍ୟା, ଜଳସେଚନ ସମସ୍ୟା, କୃଷିଭିତ୍ତିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଆମେ ତାଙ୍କୁ ବହୁବାର ଲେଖିକି ଦେଲୁ। କମିଶନର ସାହେବ ସେମାନେ ମଧ୍ୟ କଲେକ୍ଟରକୁ ଲେଖିଲେ ଯେ ଏମାନଙ୍କର ଯେଉଁ ସମସ୍ୟା ହେଇଛି ସେଇଟା ଯାଇକି ତୁମେ ସମାଧାନ କରିକି ଆସ ଏବଂ ଆମକୁ ଚିଠି ଦେଇକି ଜଣା। ତାପରେ 6 ମାସ ବିତିଗଲା ପରେ ମଧ୍ୟ ସେମାନେ ଯେତେବେଳେ କିଛି ଅବସ୍ଥା ଗ୍ରହଣ କଲେ ନାହିଁ, ସେତେବେଳେ ଆମେ ପୁଣି ଆଉଥରେ ଖଣ୍ଡେ ତାଙ୍କୁ ଚିଠି ଦେଲୁ। ସେତେବେଳେ ଆମେ ବିଜୁଳି ଅଫିସ୍ ସାମ୍ନାରେ ସେମାନଙ୍କର ଯେଉଁ ଅତ୍ୟାଚାର ହେଉଛି ସାଧାରଣ ଲୋକଙ୍କ ଉପରେ, ତା ଉପରେ ମଧ୍ୟ ଗୋଟେ ଧାରଣା ହେଲା। ସେତେବେଳେ ମଧ୍ୟ କମିଶନର ଖଣ୍ଡ ଚିଠି ଦେଲେ ଯେ ତୁମେ ଯାଇକି କିଛି ବ୍ୟବସ୍ଥା କରିକି ଆସ। ତାପରେ ମଧ୍ୟ ସେମାନେ କିଛି କଲେ ନାହିଁ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଡିଆର୍ଡି ଯିଏ ଅଛନ୍ତି ସିଏ ସବୁ ଆମର ସମ୍ପାଦକଙ୍କୁ ଫୋନ୍ କରି କହିଲେ ଯେ ତୁମେ ଏଠିକି ଆସ। ଆମେ ତାଙ୍କୁ କହିବା କଥା ଯେ ତୁମେ ଫିଲ୍ଡରେ ଯେଉଁ ଅସୁବିଧା ହେଇଛି ସେ ଅସୁବିଧା ପାଇଁ ତୁମେ ଫିଲ୍ଡକି ଆସ ଏବଂ ଫିଲ୍ଡରେ ଦେଖିବ ଯେ ଲୋକଙ୍କର ସମସ୍ୟା କ'ଣ ଏବଂ କେମିତି ସମସ୍ୟା ସମାଧାନ ହେଇପାରିବ ତା ଉପରେ ଚେଷ୍ଟା କରିବ। ଏ ଗରିବ ଲୋକ ଯେଉଁମାନେ ତାଙ୍କର କଲେକ୍ଟର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ କ୍ଷମତା ନାହିଁ, ବିଡ଼ିଓ ପର୍ଯ୍ୟନ୍ତ ଯିବା ପାଇଁ କ୍ଷମତା ନାହିଁ, କି ସରକାର ପକ୍ଷରୁ ଯିବା ପାଇଁ କ୍ଷମତା ନାହିଁ। ଏମାନେ ସବୁ ଅବ୍ୟବସ୍ଥା ଭିତରେ ଏଇ ଯେଉଁ ଅଫିସରମାନେ ରହିଛନ୍ତି ଏମାନେ କେବଳ ଟଙ୍କା ନେଇକରି ତାଙ୍କର ଘର ଚଳିବା ଛଡ଼ା ଦେଶ ଦୁନିଆର କଥା କିଛି ବୁଝିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଏ ଶିକ୍ଷା ଉପରେ ମଧ୍ୟ ସେଭଳି ପ୍ରକାର ଅବସ୍ଥା। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆଉ ଦେଶରେ ଶିକ୍ଷା କିଛି ନାହିଁ। ଏ କଲେକ୍ଟର, ବିଡ଼ିଓ, ଏ ଯେତେ ଅଫିସର ଅଛନ୍ତି ସେମାନେ ସବୁ ଭୂତ ଭଳି ଭାବରେ କାମ କରୁଛନ୍ତି ଏବଂ ଆମେ ସେଇ ଜିଅନ୍ତା ଭୂତକୁ ଦେଖିକି ଡରିକରି କୌଣସି ପ୍ରକାର ହେଲେ ଶାସନ କରୁଛୁ, ଚଳୁଛୁ ସେ ପ୍ରଶାସନ ପାଖରେ। ତେଣୁ ଆମେ ଏଥର ନିଷ୍ପତ୍ତି ନେଇଛୁ ଯଦି ସେ କଥା ଆମକୁ 16 ତାରିଖ ଭିତରେ ଯଦି ସେମାନେ କିଛି ଡିସାଇଡ଼୍ ନ କଲେ ବା କ୍ଷେତ୍ର ପରିଦର୍ଶନ କରି ସମସ୍ୟା ସମାଧାନ ନ କଲେ ଆସନ୍ତା ଜାନୁଆରୀ 6 ତାରିଖ ଦିନ ଆମେ ଏଇ ମଙ୍ଗଳପୁର ଥାନା ସମ୍ମୁଖରେ ଫକୀରମୋହନ ସେନାପତି ଯିଏକି ଲେଖିଛନ୍ତି ପେଟ୍ରୋଲ ମେଡ଼ିସିନ ମଦ ବିରୁଦ୍ଧରେ, ସେଇ ଲେଖିଛନ୍ତି ସଭ୍ୟ ଜମିଦାର ଏଇ ବାବୁମାନଙ୍କ ବିରୁଦ୍ଧରେ ଏବଂ ଡାକୁମେଣ୍ଟ ସେ ମଧ୍ୟ ଲେଖିଛନ୍ତି। ସେମାନେ ସେୟା ହେଇକି ବସୁଛନ୍ତି ଏବଂ ଆମେ ରାଣ୍ଡିପୁଅନ୍ତା ଭଳିଆ ସେମାନଙ୍କ ପାଖରେ ଯାଇକରି ଗୋଟି ଖଟିଲା ଭଳିଆ ଖଟୁଛୁ। ତେଣୁ ଏଥିରୁ ଆମେ ଅନୁମାନ କରୁଛୁ ଯେ ଫକୀରମୋହନ ସେନାପତିଙ୍କର ଲେଖା ଉପରେ ଏମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ତା ଅପେକ୍ଷା ବର୍ତ୍ତମାନ ସେଟା ଆଉ ଚଳିବନି। ତେଣୁ ଏ ନିରସ୍ତ୍ର ଜୀବନଯାପନ କରିବା ଅପେକ୍ଷା ତା ଅପେକ୍ଷା ଫକୀରମୋହନଙ୍କର ତତ୍ତ୍ୱଟାକୁ ଏଠି ଦାହ କରିବା ଦରକାର, ତାକୁ ପୋଡ଼ିଦେଇକି ଧ୍ୱଂସ କରିବା ଦରକାର। ସେ ଆଉ ନାହିଁ ଆଉ ଚଳିବାର ଅବସ୍ଥା ଭିତରେ। ଏକ ନୂଆ ସମାଜ ଯେତେବେଳେ ସେ ସୃଷ୍ଟି କରି ସାରିଲେଣି ଆଉ ଆମେ ବଞ୍ଚିବାର ଉପାୟ ନାହିଁ। ତେଣୁ ସେ ତତ୍ତ୍ୱପତ୍ର ସବୁ ତ ବହିପତ୍ର ପୋଡ଼ିଦେବ। ଧନ୍ୟବାଦ।